ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଚିନି ଯେମିତି ଆମ ସ୍ୱାସ୍ଥ୍ୟ ପକ୍ଷେ ଯେତେ ଆମେ ଖାଇବା ହାନିକାରକ ହେଇଥାଏ, ମିଠା ବି ସେମିତି ଆମେ ଯେତେ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷରେ ହାନିକାର ହିଁ ହେଇଥାଏ। ଆମ ଶରୀର ଭିତରେ ସେ କୃମି ତିଆରି କରେ। ଠିକ୍ ସେହିପରି ପରକୀୟା ପ୍ରୀତି ମଧ୍ୟ ଆମ ସଂସାର ପାଇଁ, ଆମ ପରିବାର ପାଇଁ ଭଲ ନୁହେଁ। ସେ ଟିକିଏ ଖୁସି ଦେଇଥାଏ, କିନ୍ତୁ ଆମ ପରିବାରକୁ, ଆମ ପିଲାଛୁଆ, ଆମ ସ୍ତ୍ରୀ ସହିତ ଆମକୁ ଅଲଗା କରିଦେଇଥାଏ। ସେହି ପରକୀୟା ପ୍ରୀତି ଟିକିକ ପାଇଁ ସବୁ ନାଟକ ହେଇଥାଏ, କୋର୍ଟ କଚେରୀ ପର୍ଯ୍ୟନ୍ତ, ଡିଭୋର୍ସ ପର୍ଯ୍ୟନ୍ତ ଯାଇଥାଏ। ଯେତେବେଳେ ଡିଭୋର୍ସର କଥା ଆସେ, ସେହି ସମୟରେ ପିଲାଛୁଆମାନେ ମଧ୍ୟ ମା' ବାପାଙ୍କର ଡିଭୋର୍ସ କଥା ଶୁଣିକି ସେମାନେ ଭୟଭୀତ ହେଇଯାଇଥାନ୍ତି। ସେମାନେ ଛୋଟ ହେଲେ କ'ଣ ହେଲା, ସେ ସବୁବେଳେ ଚାହାନ୍ତି ଯେ ମା' ବାପା ସାଙ୍ଗରେ ସେମାନେ ଥାଆନ୍ତୁ। ମା' ବାପାର ଡିଭୋର୍ସ ଯଦି ହେଇଯାଏ, ତାହେଲେ ସେହି ସମୟରେ ସେମାନେ ମା' ପାଖରେ କି ବାପା ପାଖରେ ଯଦି ରହିଥାନ୍ତି, ପ୍ରାୟତଃ ତ ପିଲାଛୁଆ ମା' ପାଖରେ ରହିଥାନ୍ତି, ସେମାନେ ବାପାକୁ ଖୋଜିଥାନ୍ତି ଓ ଯେତେବେଳେ ବାପାକୁ ଖୋଜା ପଡ଼େ, ସେତେବେଳେ ମାଆର ବି କୌଣସି ନା କୌଣସି ତା କୋଣରେ ସେହି ସମୟରେ ବାପାଙ୍କୁ ମନେ ପକାଇ ସେ ଭାଙ୍ଗି ପଡ଼ିଯାଇଥାଏ। ଆମେ ଦେଖିଛୁ, ଅନେକ ସମୟରେ ଡିଭୋର୍ସ ହେବା ସମୟରେ ପିଲାଛୁଆମାନେ ମା' ବାପାକୁ ଛାଡ଼ି ଅଲଗା ରହିବା ପାଇଁ ଚାହୁଁ ନଥାନ୍ତି। ତେଣୁ ଆମେ ଆମ ଜୀବନରେ କେବେ ବି ତୃତୀୟ ବ୍ୟକ୍ତିକୁ, ଏ ପରକୀୟା ପ୍ରୀତିକୁ ଆସିବାକୁ ଦେବା ନାହିଁ। ଆମେ ସବୁବେଳେ ଆମର ପରିବାର ସହିତ ଆମେ ଖୁସିରେ ରହିବା। ଅନ୍ୟ କାହାରି ସହିତ ଖୁସିରେ ଆମେ ରହିପାରିବା ନାହିଁ। ଟିକିଏ ଖୁସି ପାଇଁ ଆମେ ଆମର ଛୋଟ ସଂସାରଟିକୁ, ଆମ ପରିବାରଟିକୁ ଆମେ ଭାଙ୍ଗି ଦେଇଥାଉ। ତେଣୁକରି ଆମ ପିଲାଛୁଆ, ଆମ ସ୍ତ୍ରୀ ସହିତ ସବୁବେଳେ ଖୁସିରେ ରହିବା। ଆମ ପରିବାରର ସୁରକ୍ଷା ଦାୟିତ୍ୱ ସବୁବେଳେ ଆମେ ନିଜ ହାତରେ ରଖିବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।